ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଆଲୋଚ୍ୟ ରଚନା ହେଉଛି ଆମ ଦେଶର ଖାଦ୍ୟ ସମସ୍ୟା। ଉପକ୍ରମ: ଭାରତ ଏକ ଜନବହୁଳ ଦେଶ। ଏହି ଦେଶରେ ଉତ୍ପାଦିତ ଖାଦ୍ୟଶସ୍ୟ ଏହାର ବିପୁଳ ଜନତାଙ୍କ ପାଇଁ ଯଥେଷ୍ଟ ନୁହେଁ। ଫଳରେ ଏହି ଦେଶ ଖାଦ୍ୟ ସମସ୍ୟାରେ ସମ୍ମୁଖୀନ ହେଉଛି। ଏହାର ସମାଧାନ ଜାତୀୟ ସରକାର ଓ ଅଧିବାସୀମାନଙ୍କର ନିମନ୍ତେ ଏକ ଆହ୍ୱାନରେ ପରିଣତ ହୋଇଛି। ଖାଦ୍ୟ ସମସ୍ୟାର କାରଣ: ଆମ ଦେଶରେ ଖାଦ୍ୟ ସମସ୍ୟାର ପ୍ରଧାନ କାରଣ ହେଉଛି ଜନସଂଖ୍ୟା ବିସ୍ଫୋରଣ। ଯେଉଁ ହାରରେ ଜନସଂଖ୍ୟା ବୃଦ୍ଧି ହେଉଛି, ସେହି ହାରରେ ଖାଦ୍ୟଦ୍ରବ୍ୟ ଉତ୍ପାଦିତ ହୋଇପାରୁନାହିଁ। ଚାଷ ଉପଯୋଗୀ ଜମିଗୁଡ଼ିକରେ ବାସଗୃହ ନିର୍ମିତ ହେଉଥିବାରୁ ଉତ୍ପାଦନ ବ୍ୟାହତ ହେଉଛି। ଖାଦ୍ୟ ସମସ୍ୟା ଗୁରୁତର ହେବାର ଅନ୍ୟ ଏକ କାରଣ ହେଉଛି ପ୍ରାଚୀନ ଓ ତ୍ରୁଟିପୂର୍ଣ୍ଣ କୃଷି ପଦ୍ଧତି। ଭାରତୀୟ କୃଷକ ସମ୍ବଳ ଓ ଜ୍ଞାନ ଅଭାବରୁ ଉନ୍ନତ କୃଷି ପ୍ରଣାଳୀକୁ ଗ୍ରହଣ କରିପାରିନାହିଁ, ଯାହାଫଳରେ ଖାଦ୍ୟ ଉତ୍ପାଦନ ନୈରାଶ୍ୟଜନକ ହୋଇପଡ଼ିଛି। ପୁନଶ୍ଚ ବନ୍ୟା, ବାତ୍ୟା, ମରୁଡ଼ି, କ୍ରମାଗତ ପ୍ରଚଣ୍ଡ ପ୍ରତିହିଂସାରୁ କୃଷି ଉତ୍ପାଦନ ହ୍ରାସ ପାଉଛି। ଖାଦ୍ୟଦ୍ରବ୍ୟଗୁଡ଼ିକର ସୁସଂରକ୍ଷଣ କ୍ଷେତ୍ରରେ ସରକାରଙ୍କର ଉଦାସୀନତା ହେତୁ ସେଗୁଡ଼ିକର ସୁବିନିଯୋଗ ହୋଇପାରୁନାହିଁ। ବିପୁଳ ଲାଭ ଆଶାରେ ଖାଦ୍ୟ ବ୍ୟବସାୟୀମାନେ ଖାଦ୍ୟଦ୍ରବ୍ୟକୁ ଲୁକ୍କାୟିତ କରି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ଯାହାକି ଏହି ସମସ୍ୟାକୁ ଉତ୍କଟ କରୁଛି। ଏହି ମାରାତ୍ମକ ପରିସ୍ଥିତିର ଅନ୍ୟ ଏକ କାରଣ ହେଉଛି, ଯେଉଁମାନେ ପ୍ରକୃତ କୃଷକ, ସେମାନେ ଜମିମାଲିକ ନୁହନ୍ତି। ଚାଷୀମାନେ ଉପଯୁକ୍ତ ପାରିଶ୍ରମିକ ପାଇପାରୁନଥିବାରୁ ଚାଷ କାର୍ଯ୍ୟରେ ମନୋଯୋଗୀ ହେଉନାହାନ୍ତି କିମ୍ବା ଏକାଧିକ ଶସ୍ୟ ଉତ୍ପାଦନ ନିମନ୍ତେ ସେମାନଙ୍କଠାରେ ଆନ୍ତରିକତା ଦେଖାଯାଉନାହିଁ। ଏହାର ପ୍ରଭାବ: ଖାଦ୍ୟାଭାବ ଯୋଗୁଁ ସାମାଜିକ ଅଶାନ୍ତି ଓ ବିଶୃଙ୍ଖଳା ଆଦି ଦେଖାଯାଏ। କଥିତ ଅଛି ଯେ, ବୁଭୁକ୍ଷିତଃ କିଂ ନ କରୋତି ପାପମ୍। ବାସ୍ତବରେ କ୍ଷୁଧାର ଅପ୍ରତିହତ ତାଡ଼ନାରେ ମନୁଷ୍ୟ ସମସ୍ତ ପ୍ରକାର କୁକର୍ମକୁ ଦ୍ୱିଧାହୀନ ଭାବରେ କରିଥାଏ। ଚୋରି, ଲୁଣ୍ଠନ, ଡକାୟତି ବୃଦ୍ଧି ପାଏ। ସୁଷମ ଖାଦ୍ୟ ଅଭାବରୁ ଲୋକଙ୍କର ସ୍ୱାସ୍ଥ୍ୟହାନି ମଧ୍ୟ ଘଟିଥାଏ। ଏହାର ନିରାକରଣ: ପରିବାର ନିୟୋଜନ ମାଧ୍ୟମରେ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରାଯିବା ଉଚିତ। ଏଥିପାଇଁ ଟିଭି, ରେଡ଼ିଓ, ସମ୍ବାଦପତ୍ର, ପତ୍ରପତ୍ରିକା ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ସ୍ୱଳ୍ପ ଜମିରେ ଅଧିକ ଉତ୍ପାଦନ ଦିଗରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ନିମନ୍ତେ କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ। ଉନ୍ନତ କୃଷି ଉତ୍ପାଦନ ପ୍ରଣାଳୀ ଅବଲମ୍ବନ, ଉନ୍ନତ ବିହନ, ସାର, ଔଷଧର ସୁଷମ ବଣ୍ଟନ, ଜଳସେଚନର ସୁବନ୍ଦୋବସ୍ତ, ବନ୍ୟା, ମରୁଡ଼ି ପରି ଦୈବୀ ଦୁର୍ବିପାକର ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରାଗଲେ ନିଶ୍ଚିତ ଭାବେ ଖାଦ୍ୟ ସମସ୍ୟାର ସମାଧାନ କରାଯାଇପାରିବ। କୃଷକମାନଙ୍କୁ ଋଣ ଓ କୃଷି ସରଞ୍ଜାମ କ୍ରୟ ପାଇଁ ରିହାତି ପ୍ରଦାନ କରାଗଲେ ସେମାନେ ଉତ୍ସାହିତ ହେବେ। ଶୀତଳଭଣ୍ଡାର ଓ ଶସ୍ୟାଗାରମାନ ନିର୍ମିତ ହେଲେ ଉତ୍ପାଦିତ ଖାଦ୍ୟଦ୍ରବ୍ୟଗୁଡ଼ିକୁ ବେଶୀଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇପାରିବ। ପରିବହନ ବ୍ୟବସ୍ଥାକୁ ପ୍ରସାରିତ କରାଗଲେ ଏବଂ କୃତ୍ରିମ ଅଭାବକାରୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଗଲେ ସାମୟିକ ଖାଦ୍ୟାଭାବ ଦୂରୀଭୂତ ହୋଇପାରିବ। କୃଷିଜାତ ଦ୍ରବ୍ୟ ବ୍ୟତୀତ କ୍ଷୀର, ମାଛ, ମାଂସ, ଅଣ୍ଡା ଇତ୍ୟାଦି ମଧ୍ୟ ମନୁଷ୍ୟର ଖାଦ୍ୟ ପଦାର୍ଥ। ତେଣୁ ଗୋପାଳନ, ଛେଳି ମେଣ୍ଢା ପାଳନ, କୁକ୍କୁଟ ପାଳନ, ମାଛଚାଷ, ମହୁଚାଷ ଆଦିର ବହୁଳ ପ୍ରଚଳନ କରାଯାଇ ଖାଦ୍ୟାଭାବ ଦୂର କରାଯାଇପାରିବ। ଉପସଂହାର: ବସ୍ତୁତଃ ଦେଶକୁ ଶାନ୍ତି ଓ ପ୍ରଗତିର ମାର୍ଗରେ ଅଗ୍ରସର ହେବାକୁ ହେଲେ ଖାଦ୍ୟ ସମସ୍ୟାରୂପୀ ଉତ୍କଟ ବ୍ୟାଧିର ନିରାକରଣ ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଏଥିପାଇଁ ଆମର ଜନସାଧାରଣ ଏବଂ ସରକାରଙ୍କର ସକ୍ରିୟ ସହଯୋଗ ଓ ମିଳିତ ଆଭିମୁଖ୍ୟର କାର୍ଯ୍ୟକାରିତା ଏକାନ୍ତ ବାଞ୍ଛନୀୟ। ଧନ୍ୟବାଦ।